ଶୁଣିଲି ବହୁତ ଗୁଡ଼ାକ ବାଇଠୁ ଶୁଣିଲି ଯେ ବନ୍ଧୁର କ'ଣ ଡେଫିନେସନ୍ ବୋଲିକିରି, ସିଏ ହେଉଛି ପ୍ରକୃତ ବନ୍ଧୁ ଯିଏ ଗୋଟେ ବନ୍ଧୁକୁ ଶାରୀରିକ, ମାନସିକ, ଆର୍ଥିକ ଏବଂ ପାରିବାରିକ ଏଇ ସବୁ ଜିନିଷରେ ହେଲ୍ପ କରେ, କେବେ ତାକୁ କ୍ଷତି ହେବା ପାଇଁ ଦିଏ ନାହିଁ, ସେଇ ହେଉଛି ପ୍ରକୃତ ବନ୍ଧୁ। କିନ୍ତୁ ଯଦି ଏଇ ସବୁକୁ ଗୋଟେ ବନ୍ଧୁ ଦ୍ୱାରା ଯଦି କ୍ଷତି ହେଲା, ତାହେଲେ ଆପଣମାନେ କୁହନ୍ତୁ ସେ କ'ଣ ପ୍ରକୃତ ବନ୍ଧୁ।